ବହୁରାଳୀ ମାଛ ଭଜା ସୋରିଷ ତେଲରେ କଡ଼କ କଡ଼କ ମହୁରାଳୀ ମାଛ ଭଜା ହେଇଯିବ। ତା ସାଙ୍ଗରେ ଟିକେ ପିଆଜ କି ରସୁଣ କଞ୍ଚା ଲଙ୍କା ଧଣିଆ ପତ୍ର ଆଉ ଦହି ପଖାଳ ଛୁଙ୍କ ମରାଇଥିବ। ଟ୍ରଷ୍ଟ ମି, ଖାଲି ଖରାଦିନ ନୁହଁ, ମୁଁ କେଉଁ ସିଜନ୍ରେ ବି ଖାଇପାରିବି। ମୋର ଏତେ ଫେଭରେଟ୍, ମୁହଁରେ ପାଣି ଆସିଲାଣି। ସ୍କୁଲରୁ ଯେତେବେଳେ ଆମେ ଫେରୁଥିଲୁ ସେତେବେଳେ ଛତୁର ଗୋଟେ ବହୁତ ବଢ଼ିଆ ଆଇଟମ୍ ଘରେ ବୋଉ ବନାଏ, ସେଥିରେ ପିଆଜ ପକାଏ, କ'ଣ କରେ ସେ ତାକୁ ହିଁ ଜଣା, କିନ୍ତୁ ସେ ଆଇଟମ୍ ମୋତେ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି, ସେଟା ବହୁତ ଭଲ ଲାଗେ। ଆଉ ସେଭଳି ଆଇଟମ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଁ କେବେ ପାଇନାହିଁ। ପଖାଳ ସହିତ ଗୋଟେ କହିବି ନା ଦୁଇଟା କହିବି ନା ପାଞ୍ଚଟା କହିବି, ମାନେ ମୋର କ'ଣ ପଖାଳ କଂସା ସାଇଡ଼୍ରେ ପୁରା ରାଉଣ୍ଡ ତିଆରି ହେବା ଦରକାର। ମାଛ ଚଟଣି, ରସୁଣ, ଲଙ୍କା, ପିଆଜ ଏତିକକୁ ନେଇକି ଟିକେ ଛେଚା ହେଇଗଲେ ସେ ଯେଉଁ ଆଉଟପୁଟ୍ ବାହାରିବ, ସେ ଆଉଟପୁଟ୍ର ଯେଉଁ ମଜା, ଓ ଜବରଦସ୍ତ। ପଖାଳ ସାଙ୍ଗରେ ମୋତେ ସବୁଠୁ ଭଲ ଲାଗେ କଖାରୁ ଫୁଲ ବରା, ଯେଉଁଟାକି ମାମା ବହୁତ ହି ଟେଷ୍ଟି ବନାଏ ଆଣ୍ଡ ମୁଁ ବହୁତ ଭଲସେ ଏନ୍ଜୟ କରିକି ଖାଏ। ପଖାଳ ସାଙ୍ଗରେ ଇଟ୍ ଟେଷ୍ଟ ଅଲ୍ଟିମେଟ୍ ଆଣ୍ଡ ମୁଁ ସେଟା ଏକ୍ସପ୍ରେସ୍ ଏବେ କରିପାରୁନି ଯେ କେତେ ଟେଷ୍ଟି ଲାଗେ। ପଖାଳ ସହିତ ଯଦି ମୋତେ ଗୋଟେ ପର୍ଟିକୁଲାର ଡିଶ୍ କଥା ପଚରାଯାଏ ତାହେଲେ ଅନ୍ଡାଉଟେଡ଼ଲି ରୋହି ମାଛ ଭଜା। ଗରମ ଗରମ ଭଜା ହେଇଥିବ, ଲାଲ କିରି ଭଜା ଯାଇଥିବ, ପଖାଳ ସାଙ୍ଗେ ଖିଆ ହେବ, ବାସ୍ ଆଉ କିଛି ଦରକାର ନାହିଁ। ଦିନ ଥିଲା ଶାଗ ପଖାଳ ଥିଲା ଗରିବ ଖଟିଖିଆ ଓଡ଼ିଆର ଖାସ୍ ପରିଚୟ। ପଖାଳ ଖିଆ ସମ୍ବୋଧନ ଓଡ଼ିଆ ପାଇଁ ଥିଲା ହୀନମନ୍ୟତାର କାରଣ। ହେଲେ ସମୟ ବଦଳିଛି, ପଖାଳ ଏବେ ଆଉ ଝାଟି ମାଟି ଘର ହାଣ୍ଡିଶାଳ ଅଗଣାରେ ଗରିବ ଓଡ଼ିଆର ଭୋକ ମେଣ୍ଟେଇବାରେ ସୀମିତ ହୋଇ ରହିନାହିଁ। ସୋସିଆଲ ମିଡିଆରେ ପଖାଳ ଦିବସ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି। ତାରକା ହୋଟେଲ ରେସ୍ତୋରାଁରେ ଏବେ ପଖାଳକୁ ଲୋକାଲ ଡେଲିକେସି ଭାବରେ ପରିବେଷଣ କରାଯାଉଛି। ଆଜି ପଖାଳ ହୋଇଯାଇଛି ଓଡ଼ିଆର ପ୍ରାଣ, ପରିଚୟ ଓ ସ୍ୱାଭିମାନ। ପଖାଳ ଖିଆ ଓଡ଼ିଆ ବୋଲି ଶୁଣି ଆଜିର ଯୁବପିଢ଼ି ଆଉ ଲାଜରେ ତଳକୁ ମୁହଁ କରୁନି। ଏହି ଖରା ଋତୁରେ ଦେଶୀ ବିଦେଶୀ ପର୍ଯ୍ୟଟକ ଆମ ଓଡ଼ିଶାକୁ ବୁଲି ଆସିଲେ ଖୋଜୁଛନ୍ତି ଡୁ ୟୁ ସର୍ଭ ୱାଟର ରାଇସ୍, ଆଉ ତାଙ୍କୁ ପଖାଳ ପରଷିଦେଲା ବେଳେ ଆମ ଲୋକେ କହୁଛନ୍ତି ୱାଟର ରାଇସ୍ ନୁହେଁ, ପଖାଳ କୁହ, ଓଡ଼ିଆ ପଖାଳ। ସତରେ ଧନ୍ୟ କହିବ ସେ ପଖାଳକୁ ଯାହା ପାଇଁ ସାରା ଓଡ଼ିଶା ବିକଳ। ଆସ ଜୀବନ ଧନ ମୋର ପଖାଳ କଂସା, ମୋର ପଖାଳ କଂସା, ସଜନିଲ ତୋ ବିହୁନେ ଉଡ଼ିଲା ହଂସା। ଆସ ଜୀବନ ଧନ ମୋର ପଖାଳ କଂସା। ସମସ୍ତେ ମିଶିକି ଗୋଟେ ପଖାଳ ଦିବସ ସେଲିବ୍ରେଟ କରୁଛୁ, ପଖାଳ ଖାଉଛୁ, ଏଇ ଅବସରରେ ଏକ ସେଲ୍ଫି ତ ବନ୍ତା ହେ ବନ୍ତା ହେ, ଲେଟ୍ସ ସେଲିବ୍ରେଟ ପଖାଳ ଟୁଗେଦର। ପଖାଳ ଓଡ଼ିଶା।